ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳର 5ଟି ଗୁରୁତ୍ୱପୂର୍ଣ୍ଣ ଖବର। ନୂଆ ଓ କାର୍ଯ୍ୟକ୍ରମକୁ ବନ୍ଦ କଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଆସିବ ନୂଆ ଯୋଜନା। ବିଧାନସଭା ଅଧିବେଶନ ନବମ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଆରମ୍ଭ ହୋଇଛି। ଏସବୁ ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ବିଜେଡି ସରକାରର ନୂଆ ଓ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। ଖୁବ୍ ଶୀଘ୍ର ଆସିବ ନୂଆ ଯୋଜନା। ଏହି ନୂଆ ଯୋଜନା ଚଳିତ ବର୍ଷରୁ ଆରମ୍ଭ କରିବେ ସରକାର। ଏହାରି ନିର୍ଦ୍ଦେଶାବଳୀ ପ୍ରସ୍ତୁତ କାର୍ଯ୍ୟ ଚାଲିଛି ବୋଲି ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟର 3ଟି ଜିଲ୍ଲାରେ ଖୁବ୍ ଶୀଘ୍ର ସରକାରୀ କଲେଜ ପ୍ରତିଷ୍ଠା ହେବ। ମନ୍ତ୍ରୀ କହିଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଝାରସୁଗୁଡ଼ାରେ ସରକାରୀ କଲେଜ ନାହିଁ। ସରକାର ଖୁବ୍ ଶୀଘ୍ର ଏହି 3ଟି ଜିଲ୍ଲାରେ ସରକାରୀ କଲେଜ ପ୍ରତିଷ୍ଠା କରିବେ। ପରବର୍ତ୍ତୀ ଖବର, ବିଜେଡି ପ୍ରଚାରରେ 450 କୋଟି ସ୍ୱାହା। ବିଜେଡିକୁ ନେଇ ସାଂଘାତିକ ତଥ୍ୟ। 5 ବର୍ଷରେ ଦଳ ପ୍ରଚାରରେ ଉଡ଼ାଇଛି 450 କୋଟି। ନବୀନ ଓ ପାଣ୍ଡିଆନଙ୍କ ଫଟୋ ଲାଗିବା ପାଇଁ ଖର୍ଚ୍ଚ ହୋଇଛି 15 କୋଟିରୁ ଅଧିକ। ବିଧାନସଭାରେ ଗୁମର ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଚାର ପାଇଁ 5 ବର୍ଷରେ ବିଜେଡି ଉଠାଇଛି 452 କୋଟି 96 ଲକ୍ଷ ଟଙ୍କା। ବିଜ୍ଞାପନରେ ନବୀନ ଓ ପାଣ୍ଡିଆନଙ୍କ ଫଟୋ ଲାଗିବା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି 15 କୋଟି 26 ଲକ୍ଷ 91 ହଜାର 933 ଟଙ୍କା। ବିଧାନସଭାରେ ଏନେଇ ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରଶ୍ନ କରିଥିବା ବେଳେ ଏହାର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଲି ଏତିକି ନୁହେଁ, ଭିକେ ପାଣ୍ଡିଆନଙ୍କ ପ୍ରଚାର ପାଇଁ 15 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବିଜ୍ଞାପନରେ ପାଣ୍ଡିଆନଙ୍କ ଫଟୋ ଲଗାଇବା ପାଇଁ ଏହି ଅମୁଆ ଟଙ୍କା ଖର୍ଚ୍ଚ କରାଯାଇଛି ରାଜ୍ୟ ରାଜକୋଷରୁ। ପରବର୍ତ୍ତୀ ଖବର, ଫିଙ୍ଗିଦେଲେ ଶହ ଶହ ସ୍ମାର୍ଟ ମିଟର। ସ୍ମାର୍ଟ ମିଟର ତାତି, ଚାଷୀ ଫେରାଇଲେ 3000 ସ୍ମାର୍ଟ ମିଟର। ବରଗଡ଼ରେ ସ୍ମାର୍ଟ ମିଟର ତାତି। ଟାଟା ପାୱାର ପକ୍ଷରୁ ଯୋଗାଇ ଦିଆଯାଇଥିବା ସ୍ମାର୍ଟ ମିଟରକୁ ଫେରାଇଛନ୍ତି ଚାଷୀ। ନିଜ ଘରେ ଓ ଜମିରେ ଲାଗିଥିବା ସ୍ମାର୍ଟ ମିଟର ଟାଟା ପାୱାର ଅଫିସ ଆଗରେ ଫୋପାଡ଼ି ଦେଇଛନ୍ତି। ଶହୀଦ ମାଧବ ସିଂ ଆଞ୍ଚଳିକ କୃଷି ସଂଗଠନ ଡକରାରେ ଜିଲ୍ଲାର ସବୁ ବ୍ଲକର କୃଷକ ସଂଗଠନମାନେ ବିରାଟ ଶୋଭାଯାତ୍ରାରେ ଆସି ପ୍ରାୟ 3000 ମିଟର ଫେରାଇଛନ୍ତି। ଅଭିଯୋଗ କରିଛନ୍ତି, ସ୍ମାର୍ଟ ମିଟର ଅଧିକ ବିଲ୍ ଆସୁଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା କ୍ଷୀର। କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ଘୋଷଣା। ସେପ୍ଟେମ୍ବର 1ରୁ ଲାଗୁ ହେବ ନୂଆ ଦର। ବିଭିନ୍ନ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଗ୍ରାହକମାନେ ହନ୍ତସନ୍ତ ହେଉଥିବା ବେଳେ ଏହା ମଧ୍ୟରେ ଆସିଛି ପୁଣି ଏକ ବଡ଼ ଖବର। କ୍ଷୀର ମହଙ୍ଗା ହୋଇଛି। କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ହୋଇଛି। କ୍ଷୀରର ଏହି ବର୍ଦ୍ଧିତ ଦର ସେପ୍ଟେମ୍ବର 1ରୁ ଲାଗୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବ ଆଉ 12 କେନ୍ଦ୍ରୀୟ ବିଦ୍ୟାଳୟ। ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ ପ୍ରାୟ 12ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବ। ଓଡ଼ିଶା ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 12ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବ ଏବଂ ସରକାର ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଫେରାଇବେ ବୋଲି ମନ୍ତ୍ରୀ ଗୃହକୁ ସୂଚନା ଦେଇ କହିଛନ୍ତି। ଗୃହକୁ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ତାଙ୍କର 79 ଦିନିଆ ସରକାର ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ଦେଇଛନ୍ତି। ଦୁର୍ଗମ ଅଞ୍ଚଳର 18ଟି ବ୍ଲକରେ ରାଜ୍ୟ ସରକାର କଲେଜ ଗଠନ କରିଛନ୍ତି ଏବଂ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ମାଗଣା କୋଚିଂ ଯୋଗାଇବାର ଯୋଜନା ମଧ୍ୟ ରହିଛି। ଆମେ 180 କୋଟି ଟଙ୍କା ଖର୍ଚ୍ଚ କରୁଥିବା ସରକାରୀ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିକୁ ମଜବୁତ କରିବୁ ବୋଲି 1500 ଅଧ୍ୟାପକ ଯୋଗାଇବୁ ବୋଲି ମନ୍ତ୍ରୀ କହିଛନ୍ତି।